Hello friends, welcome back my YouTube channel Odisha activity. ଆପଣମାନଙ୍କ ପାଇଁ ଏକ ବହୁତ ଖୁସିର ଖବର, ଯାହାକି ଓଡ଼ିଶା ପୋଲିସରେ ଆପଣମାନଙ୍କ ପାଇଁ 6500 ନୂଆ ପଦବୀ ଯାହାକି ଆସିବାକୁ ଯାଉଛି ବହୁତ ଶୀଘ୍ର। ଯାହାକି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ବୟାନ, ଯାହାକି ବହୁତ ଶୀଘ୍ର ଆପଣମାନଙ୍କ ପାଇଁ 6500 ନୂଆ ପଦବୀ ଆସିବାକୁ ଯାଉଛି, ଯାହାକି ଏହି ପଦବୀରେ ଆପଣଙ୍କର ସବୁ ସ୍ତରର ବା ସବୁ ର୍ୟାଙ୍କର ଅଫିସର ରହିବେ, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଳ ରହିବେ, ତା ସହିତ ଏସ୍ଆଇ ରହିବେ, ତା ସହିତ ଯାହା ବି ଅଛନ୍ତି ସବୁ ଅଲଗା ଅଲଗା ର୍ୟାଙ୍କର ହିଁ ଆପଣଙ୍କୁ ଟୋଟାଲ ମିଳିଯିବ। 6500 ନୂଆ ପଦବୀ ସୃଷ୍ଟି କରାଯିବା ପାଇଁ ଯୋଜନା ରଖାଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ବୟାନ। ଓକେ, ଆପଣମାନ ମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର। ଓକେ, ରାଜ୍ୟ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଶୀଘ୍ର ରାଜ୍ୟରେ 6500 ପଦବୀ ସୃଷ୍ଟି ପାଇଁ ଯୋଜନା ରଖାଯାଇଛି। ଏହି ସମସ୍ତ ପଦବୀ ବିଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଏ, ଯାହାକି ମୁଁ ମଧ୍ୟ ଆପଣଙ୍କୁ କହିଛି। ସବୁ ବିଭାଗରେ ଆପଣଙ୍କର ପଦବୀ ସୃଷ୍ଟି କରାଯାଏ, ଯାହାକି ପ୍ରତି ର୍ୟାଙ୍କରେ ଏସ୍ଆଇ ଠାରୁ ଆରମ୍ଭ କରି, ସବ୍ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଆପଣଙ୍କର କନେଷ୍ଟବଳ ପର୍ଯ୍ୟନ୍ତ ସବୁ ପଦବୀ ପାଇଁ ଆପଣଙ୍କର ପୂରଣ କରାଯିବ। କାରଣ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏପରି ଏକ ନିଷ୍ପତ୍ତି ନିଆଯାଇଛି କି ଓଡ଼ିଶା ସରକାରଙ୍କର ଏକ ସୂଚନା ମିଳିଛି, ଯାହାକି 6500 ନୂଆ ପଦବୀ ସୃଷ୍ଟି କରାଯିବ। ଓକେ, ଆପଣମାନଙ୍କ ପାଇଁ ମଧ୍ୟ ବହୁତ ସୁଯୋଗ ରହିଛି, ଯାହାକି ଆପଣମାନେ ବହୁତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ଫିଜିକାଲ୍ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ, ଯାହାକି ଆପଣଙ୍କୁ ମଧ୍ୟ ଏପାଳିରେ ବି ଆପଣଙ୍କୁ ଜବ୍ ମିଳିଯିବା ଦରକାର। ଓକେ, ଯାହାକି 6500 ପଦବୀ, ଯାହାକି ବହୁତ ବଡ଼ ପଦବୀ, ଯାହା କାରଣ ବହୁତ ଗୁଡ଼ିଏ ଓଡ଼ିଶାକୁ ବହୁତ ଗୁଡ଼ିଏ ନିବେଶକ ଆଉଛନ୍ତି। ତା ସହିତ ମଧ୍ୟ ବିଶ୍ୱ ହକି କପ୍ ମଧ୍ୟ ଖେଳ ହେଲା, ଜାଣିପାରୁଥିବେ, ସଫଳତାର ସହିତ ଓଡ଼ିଶାରେ ମଧ୍ୟ ବିଶ୍ୱକପ୍ ଖେଳ ହେବ। କାରଣ ଆଇନ ଶୃଙ୍ଖଳାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକି ନବୀନ ପଟ୍ଟନାୟକ ମଧ୍ୟ ଯାହାକି ଉଦ୍ବୋଧନ କରିଛନ୍ତି, ଯାହାକି ବର୍ତ୍ତମାନ ପାଇଁ 6500 ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯିବ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଓକେ।